ରଜବନ କିଶୁଙ୍କ ଆକାଉଣ୍ଟରୁ 6 ଲକ୍ଷ, ପାନା ଟୁଡୁଙ୍କ ଆକାଉଣ୍ଟରୁ 6 ଲକ୍ଷ, ଭାବା କୁମାର ଦେବଙ୍କ ଆକାଉଣ୍ଟରୁ 6 ଲକ୍ଷ, ସୁଦର୍ଶନ ମହାପାତ୍ରଙ୍କ ଆକାଉଣ୍ଟରୁ 6 ଲକ୍ଷ। ଗରିବ ଚାଷୀଙ୍କୁ ବିଜେଡି ବିଧାୟକଙ୍କ ଲୁଟ୍ର ବଡ଼ ପ୍ରମାଣ। ଅର୍ଗସ 7ରେ ଏକ୍ସକ୍ଲୁସିଭ ଦସ୍ତାବିଜ, ଚାଷୀଙ୍କ ଆକାଉଣ୍ଟରୁ ବିଧାୟକ ସୁଧାଂଶୁ ପରିଡ଼ାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ବିଧାୟକ କୁବୁଟ୍ରା କମ୍ପାନୀର ମଧୁଚନ୍ଦ୍ରିକାରେ 18 କୋଟିର ମହାଘୋଟାଲା। ଆୟ ବଢ଼ାଇବା ପରିବର୍ତ୍ତେ ଚାଷୀଙ୍କୁ ପଙ୍ଗୁ କରିବାର ଷଡ଼ଯନ୍ତ୍ର, କାହିଁକି ସୁରକ୍ଷିତ ଅପରାଧୀ, କେବେ ହେବ ଆକ୍ସନ? ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏ 4 ଜିଲ୍ଲାର ଗରିବ ଚାଷୀଙ୍କ ସବସିଡି ଟଙ୍କା ଖାଇଛନ୍ତି ନିଗମାନନ୍ଦ ଆସୋସିଏଟ ମ୍ୟାନେଜିଂ ପାର୍ଟନର ତଥା ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା। ଅର୍ଗ 7ରେ ଲାଗିଥିବା ଭିଜିଲାନ୍ସ ରିପୋର୍ଟରେ ବଡ଼ ପ୍ରମାଣ। ଦେଖନ୍ତୁ କିଭଳି ଗରିବ ଚାଷୀଙ୍କ ଆକାଉଣ୍ଟରୁ ସିଧାସଳଖ ରେମୁଣା ବିଜେଡି ବିଧାୟକଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରାଥମିକ ତଦନ୍ତରୁ ପ୍ରାୟ 4 କୋଟିର ସ୍କାମର ପ୍ରମାଣ ପାଇଛି ଭିଜିଲାନ୍ସ। ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା ବି ସବସିଡି ଟଙ୍କା ଲୁଟିଥିବା ଉଲ୍ଲେଖ ରହିଛି। ତାଙ୍କର ଯେ କମ୍ପାନୀ, ଯେ କୋବେଟା କମ୍ପାନୀ, ସେ ଯେଉଁ ମେସିନ୍ ଯନ୍ତ୍ରାଂଶ ତାଙ୍କୁ ଯେଉଁ ସପ୍ଲାଏ କରୁଥିଲା, ସେ କେମିତି ଜାଣିପାରିଲା ନାହିଁ ଯେ ଗୋଟେ ମେସିନ୍ 2 ଥର ବିକ୍ରି ହେଉଛୁ? ଏବଂ ଏଯାବତ୍ ସେ କମ୍ପାନୀ ମଧ୍ୟ ମାନେ ଅଧିକ ଅନୁସନ୍ଧାନ କରିବା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନ ନେବା, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଘେରରେ ଆସୁଛି କଥାଟା। ଓଡ଼ିଶାରେ ମାସକୁ ଚାଷୀଙ୍କ ଆୟ ମାତ୍ର 5,100 ଟଙ୍କା। ଚାଷୀ ଆୟରେ ଦେଶରେ ତଳଆଡ଼ୁ 2ତୀୟରେ। ଆୟ ବଢ଼ାଇବା ପାଇଁ ଚାଷୀଙ୍କୁ ଧାନକଟା ମେସିନ୍ ସବସିଡ଼ିରେ ଯୋଗାଇ ଦେବା ପାଇଁ ଯୋଜନା। ପ୍ରତି ମେସିନ୍ରେ 6 ଲକ୍ଷ ସବସିଡି ଖାଇଯାଇଛନ୍ତି ଖୋଦ ଶାସକ ଦଳର ବିଧାୟକ ସୁଧାଂଶୁ ପରିଡ଼ା। ସନ୍ଦେହ ଘରକୁ ଆସିଛି ଧାନକଟା ମେସିନ୍ ଯୋଗାଣକାରୀ କମ୍ପାନୀ କୁବୁଟା। କୁବୁଟା କମ୍ପାନୀ ଅଧିକାରୀ ଓ ବିଧାୟକ ମିଳିମିଶି ଚାଷୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ସେପଟେ ଏହି ମାମଲାରେ ବିରୋଧୀ ବିଜେପି ଓ କଂଗ୍ରେସ ରେମୁଣା ବିଜେଡି ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ରେମୁଣା ବିଧାୟକ ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଏବଂ ତୁରନ୍ତ ଏ କଥାରେ ଉପବାଚସ୍ପତି ତାଙ୍କର କ୍ଲିୟରାନ୍ସ ଦେଇକରି କଥାକୁ ଗୋଟେ ସ୍ପଷ୍ଟତା ଆଣିବା ଦରକାର, ଯାହା ଉପରେ ଦଣ୍ଡବିଧାନ ହୋଇପାରିବ, ତାହେଲେ ହିଁ କୃଷକମାନେ ଉଚିତ ନ୍ୟାୟ ପାଇପାରିବେ। ଯାହାଙ୍କ ନାଁରେ ଦୁର୍ନୀତି ଆସୁଛି, ଯେ ଖାଲି ସେହି ବିଧାୟକ ନୁହଁ, ମନ୍ତ୍ରୀ ହୁଅନ୍ତୁ, IAS ହୁଅନ୍ତୁ, IPS ହୁଅନ୍ତୁ, ଯିଏ ନାଗର ବେପାରୀ ହୁଅନ୍ତୁ, ଯିଏ କରପ୍ସନ୍ ସହିତ ଜଡ଼ିତ, ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର, ଜେଲ୍ ପଠାଇବା ଦରକାର, ଲୋକଙ୍କର ଭୟ ହେବ କରପ୍ସନ୍ କରିବା ପାଇଁ। ବିଜେଡି ବିଧାୟକ ଚାଷୀ ସବସିଡି ଲୁଟ୍ରେ ସମ୍ପୃକ୍ତ ଥିବା ନେଇ ଭିଜିଲାନ୍ସ ରିପୋର୍ଟ ପ୍ରଦାନ କରିଥିଲା। ଲୋକାୟୁକ୍ତ ଏ ନେଇ ବାଚସ୍ପତିଙ୍କ ମତ ଲୋଡ଼ିଥିଲେ। ଉପବାଚସ୍ପତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ମତ ଦେଇଛନ୍ତି। ପରମିସନ ମିଳିଲାନି, ଆକ୍ସନ କେବେ? କେବେ ବନ୍ଧା ହେବେ ରେମୁଣା ବିଧାୟକ? କେବେ କଳା ତାଲିକାଭୁକ୍ତ ହେବ କୁବୁଟା କମ୍ପାନୀ? ବାଲେଶ୍ୱରରୁ ସଞ୍ଜୟ ମାଳିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥ, ଅର୍ଗସ୍ ନ୍ୟୁଜ୍।